एनीवे तू आ बेसी डेरी करनी तो काम रे लागी जा से कंटा को सब दिन पे बाहर करी फोपाड़ी दे तो रास्ता रो को रास्ता विषय रे कोथला सुबानी चुप हो गल तुम्हें कौ रास्ता कथा कह नहीं एक्चुअली मुझे अनाथ आश्रम पिला किसी फ्रुट्स नाप चाहती से शक्ति कहला जे ऑर्डर कर दिले स्टेट जाए से पहुंची कि कहली कि आम गला से रास्त नहीं जी ओके दैट्स फाइन गॉड बंचीगली ओम मोर पूरा कथा सुनी पारी ना नले सब किछि एपट सेपट हो जाता शिवानी अरे श्योर आम एबे हॉस्पिटल जीवा दरकार नहीं हाँ हाँ आमर एबे हॉस्पिटल जीवा मोटे उचित नहीं एटा गोटे सुइसाइड केस ओम तुम्हें हॉस्पिटल गले कथाटा निश्चय लीक आउट हबो मीडिया तुम सब मूवमेंट उपरे नजर रखी मो कथा मान तुम्हें से जाओनी शक्ति अच्छी ना रुद्र कथा बुझापाई यस सर आपण भाई बिल्कुल चिंता करूँ आप आराम से जातु से एनजीओ मीटिंग अटेंड करूँ ओके चलो तो तुम से पेसेंट तो आमको टिके भी कोऑपरेट करूना जड़े वार्ड बॉय को ऑलरेडी से इंजोर्ड कर सारे स्टिच करने को से तो आदो राजी होना देहर बहुत ब्लड लस हो सारी मुझे आनास्थेसिया दे पारि आई एम सरी जदि से कोऑपरेट करें मुझे करें ना डॉक्टर सेमती कहतुनि आप ट्रीटमेंट न करेंगे से बचे कमी से जेते जित कले भी तांको जीवन बचेबा आपनको कर्तव्य तांको जीवन बचाय पई आमे अमर जीवन त दे परिबु ना मु बुझी परछु डॉक्टर हेले तांको घर लोक आसीबा पूर्वरो तांको केयर नबा ओ तांकर चिकित्सा करबा आमो दायित्व दया करे आपन एमते ट्रीटमेंट न करी चली जांतुनी कहले ना से किछि भी करबेनी मो अछि ना मो सहित आसंतु सडीबी छाड़बिनि मते मते जी भी कष्ट दब मुझे कष्ट देवी छाड़बिनि कौन कर कौन हो सब हाँ जी तुमको बचेवा को चेष्टा कर मारे चेष्टा कर मरीज तुम्हें मरीगले कौन दुनिया बदल जीव तुम्हें मरीगले कौन सब असजड़ा सजाड़ी हो सेमती किछि भी हबन सब सेमती चलिबो जेमिति चलिछि परं पारुच जदि बंचिबा को चेष्टा कर आ ओइ दुनिया को बदल जणे बंचिले ही परिवर्तन आनी परे मरि गले नु तमे केमिति भाबिनेलो आमे समस्त तुमको मरिबा पई छाड़ दबो जदि सेमिति हेथांता ताले मु तुमको एठे कि नै कि काई कि आसथांती सेइटी त सेमिति मरिबा पई छाड़ दैथांती किंतु ना छाड़िली कहीं जानी जीवन मूल्य कौन जो जीवन तुमको भगवान देखते शेष करने तुम्हें कि डॉक्टर आप ट्रीटमेंट आरंभ करूँ से किसी भी करें मुझे तुम
ସାର୍ ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ଆପଣ ଟ୍ରିଟମେଣ୍ଟ କରନ୍ତୁ। ବଡ଼ ଅଜବ କଥା, ଏପର୍ଯ୍ୟନ୍ତ ତାଙ୍କର କେହି ବି ଆସିକି ପହଞ୍ଚିଲେନି, କିନ୍ତୁ ଅଜଣା ହେଇ ତମେ ତାଙ୍କ ପାଇଁ କେତେ କଷ୍ଟ ସହିତ ତମେ ହେଲ୍ପ କରୁଛ। ତମକୁ ଦେଖିଲା ପରେ ଲାଗୁଛି ଦୁନିଆରେ ଦୟା ଧର୍ମ କିଛିଟା ବଞ୍ଚିଛି, ଆଉ ମଣିଷ ପଣିଆ ବୋଲି କିଛି ଅଛି। ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଯଦି ୟାଙ୍କୁ ଆଜି ସମ୍ଭାଳି ନଥାନ୍ତ ତାହେଲେ ଷ୍ଟିଜ୍ ହେଇପାରିନଥାନ୍ତା। ଯଦି ଷ୍ଟିଜ୍ ହେଇନଥାନ୍ତା ତାଙ୍କୁ ବଞ୍ଚାଇବାଟା କଷ୍ଟ ହୋଇପଡ଼ିଥାନ୍ତା। ସୋ ଇଣ୍ଡାଇରେକ୍ଟଲି ତୁମେ ତାଙ୍କୁ ଗୋଟେ ନୂଆ ଜୀବନ ଦେଲ, ମୁଁ ନୁହେଁ। ସିଷ୍ଟର, ୟାଙ୍କୁ ଏବେ ନର୍ମାଲ କେବିନ୍କୁ ସିଫ୍ଟ କରିବାର ବ୍ୟବସ୍ଥା କର। ଆସ ମୋ ସାଙ୍ଗରେ। ଭୁଲ ରାସ୍ତାରେ ଚାଲି ଯାଇଛନ୍ତି, ନିଜ ଗୋଟେ ଭଲ ପୁଅ ବୋଲି ପ୍ରମାଣ କରିବାକୁ ଯାଇ ସେ ସବୁବେଳେ କିଛି ନା କିଛି ଭୁଲ କାମ କରିବସନ୍ତି, ଯେଉଁଥିପାଇଁ ସେ ଆଜି ସମସ୍ତଙ୍କ ଆଖି ଆଗରେ ଖରାପ। ସାଙ୍ଗରେ ମୁଁ କଥା ହେବି ମା, ମୁଁ ତମକୁ କଥା ଦଉଛି, ସେ କେବେ ବି ତମକୁ କି ତମ ବାପା ମାଆକୁ ହଇରାଣ କରିବେ ନାହିଁ। ପ୍ରଥମ ଭୁଲକୁ ଭଗବାନ ବି କ୍ଷମା କରିଦିଅନ୍ତି, ତମେ ମୋ ରୁଦ୍ରକୁ ତାଙ୍କର ଏଇଟା ପ୍ରଥମ ଭୁଲ ଭାବି କ୍ଷମା କରିଦିଅ। ଏଥିରେ କିଛି ଅଏଣ୍ଟମେଣ୍ଟ ନହେଲେ ମେଡିସିନ ଲଗେଇବାକୁ ପଡ଼ିବ। ମୋ ପାଖରେ ତ ହୃଦୟ ନାହିଁ, ତା ଭିତରେ ଖାଲି କଳଙ୍କ ଭର୍ତ୍ତି ହେଇକି ରହିଛି, ଖାଲି କଳଙ୍କ। ମୋ ପାଖରେ ହୃଦୟ ଜମା ନାହିଁ, ଠିକ କଥା, ମୋ ପାଖରେ ହୃଦୟ ମୋଟେ ନାହିଁ, ମୁଁ ମଣିଷ ନୁହେଁ, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ପଶୁ, ପଶୁ ମୁଁ ରାକ୍ଷସ, ମୁଁ ଗୋଟେ ଗୋଟେ ରାକ୍ଷସ, ମୁଁ ରାକ୍ଷସ। କିଛି ବି କୁହନି, ଶୋଇପଡ଼, ଯେତେ ଗଭୀର ନିଦରେ ଶୋଇବ ସେତେ ଜଲ୍ଦି ଠିକ ହେଇଯିବ। ବିଚାରା, ଏମିତି ଲାଗୁଛି ଯେମିତି ବହୁତ କଷ୍ଟରେ ଅଛନ୍ତି, ଏତେ ବଡ଼ ଘରର ପୁଅ, ବାପା ଏମ୍ଏଲ୍ଏ, ୟାଙ୍କ ମା ତ
ୟାଙ୍କୁ ହାଜତ ଭିତରୁ ବାହାର କରିବା ପାଇଁ ମୋ ପାଖକୁ ମନ୍ଦିର ଯାଇ ଚାଲି ଆସିଥିଲେ। ହେଲେ ତଥାପି ଏମିତି ଲାଗୁଛି ଯେମିତି ଏ ଜୀବନରେ ପୁରା ଏକା, ସମସ୍ତେ ଥାଇକି ବି ୟାଙ୍କର ଯେମିତି କେହି ନାହାନ୍ତି। ୟାଙ୍କୁ ଜଣେ ଏମିତି ଲୋକ ଦରକାର ଯିଏ ୟାଙ୍କୁ ସମ୍ଭାଳି ପାରିବ, ୟାଙ୍କ କେୟାର ନେଇପାରିବ। ହେ ରଘୁନନ୍ଦନ, କେହି ଜଣେ ତାଙ୍କୁ ଏମିତି ମଣିଷ ମିଳିଯାଆନ୍ତୁ ଯିଏ ତାଙ୍କୁ ଭଲ ପାଇବା ଟିକେ ଦେଇପାରୁଥିବେ। ଏମିତିରେ ତ ତମକୁ ଦେଖିଲେ ମୋତେ ବହୁତ ରାଗ ଆସୁଛି, ହେଲେ ମନ ଭିତରେ କୋଉ ଗୋଟେ କୋଣରୁ ଏମିତି ଲାଗୁଛି ଯେମିତି ତମକୁ ବହୁତ ଭଲ ପାଇବା ଦରକାର। ବଡ଼ ଲୋକଙ୍କ ଘରେ ଗାଡ଼ି, ଟଙ୍କା, ପଇସା, ଧନ ସମ୍ପତ୍ତି ସବୁ ଥାଏ, ହେଲେ ଯେଉଁ ଜିନିଷର ଅଭାବ ଥାଏ ସେଇଟା ହେଉଛି ଭଲ ପାଇବା। ଭଲ ପାଇବାରେ ତ ପଶୁ ବି ପୋଷା ମାନିଯାଏ, ତାହେଲେ ମଣିଷ କାହିଁକି ବଦଳିବନି। ମୁଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ତମ ପାଇଁ ପ୍ରାର୍ଥନା କରିବି, ସିଏ ତମ ଜୀବନକୁ ଏମିତି କାହାକୁ ଜଣେ ପଠାନ୍ତୁ ଯିଏ ତମକୁ ସେ ଭଲ ପାଇବା ଦେବ ଯେଉଁ ଭଲ ପାଇବା ତମକୁ ଆଜି ପର୍ଯ୍ୟନ୍ତ ମିଳିନି। ମୁଁ ଅଧିକ ଅବା କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଓମ୍ ପ୍ରକାଶ ସାର୍ ଏବଂ ଶିବାନୀ ଚୌଧୁରୀ ମ୍ୟାଡ଼ାମ୍ ଆମ NGOକୁ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଆମମାନଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ମ୍ୟାଡ଼ାମ୍ ଓ ସାର୍ ସବୁବେଳେ ଆମ ସହିତ ଅଛନ୍ତି ଏବଂ ମୁଁ ଆଶା କରୁଛି ଆଗକୁ ବି ଏମିତି ହିଁ ରହିଥିବେ। ଓମ୍ ପ୍ରକାଶ ସାର୍ ଖାଲି ଆମ ଏରିଆର MLA ନୁହନ୍ତି, ବରଂ ସେ ଜଣେ ବହୁତ ବଡ଼ ସମାଜସେବୀ। ସେ ଏଠି ଆଜି ଆମ ମଧ୍ୟରେ ଉପସ୍ଥିତ ରହିବାର କାରଣ ହେଲା ସେ ଆମ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଶିବାନୀ ମ୍ୟାଡ଼ାମ୍ ଆମ NGO ସହିତ ବହୁତ ବର୍ଷ ହେବ ଜଡ଼ିତ ଅଛନ୍ତି, ତେଣୁ ମୁଁ ଚାହୁଁଛି ମ୍ୟାଡ଼ାମ୍ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଦୀପଦ କହି ଆମ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ସମସ୍ତଙ୍କୁ ମୋର ସ୍ନେହ ଆଉ ଭଲ ପାଇବା। ଆପଣମାନଙ୍କୁ ସିନା କିଛି କହିବାକୁ ଆସିଛି, ହେଲେ କିଛି ବି କହିପାରିବିନି, କାହିଁକିନା ମୋ ମନ ଆଦୌ ଭଲ ନାହିଁ, ମୁଁ ବହୁତ କଷ୍ଟରେ ଅଛି। ଆଜି ମୁଁ ଆଉ ମୋ ହଜବ୍ୟାଣ୍ଡ ଏଠିକି ଆସିଛୁ ସିନା, ହେଲେ ମୋ ବଡ଼ପୁଅ ଆଜି ହସ୍ପିଟାଲରେ ଶୋଇ ମରଣ ସାଙ୍ଗେ ଲଢ଼ୁଛି।
ଶିବାନୀ ଏସବୁ କ'ଣ କହୁଛି? ଏଠି ମିଡ଼ିଆ ଅଛି, ଆଉ ସେ ମିଡ଼ିଆ ସାମ୍ନାରେ ଏକଥା ସେ ନିଜେ କହିଥିଲା, ଏସବୁ କଥା ବାହାରକୁ ଆସିବା ଉଚିତ ନୁହେଁ। ଆଉ ନିଜେ ଏଠି ମ୍ୟାଡ଼ାମ କ'ଣ ହେଇଛି ରୁଦ୍ର ଓମ ପ୍ରକାଶ କର, ଏଥର ବି କ'ଣ ସେ କିଛି ଗଣ୍ଡଗୋଳ କିମ୍ବା ମାରପିଟରେ ଇନଭଲ୍ଭ ଅଛନ୍ତି? ନା ମୋଟେ ନୁହେଁ, ରୁଦ୍ର ସବୁବେଳେ ସେମିତି ଭୁଲ କରେନି, କି ସେ ଏତେ ଖରାପ ବି ନୁହେଁ। କିନ୍ତୁ ମ୍ୟାଡ଼ାମ ଆମେ ଦେଖିଛୁ ରୁଦ୍ର ବାବୁ ଓମ ସାର୍ଙ୍କ ପ୍ରପର୍ଟି ଆଉ ପାୱାରକୁ ମିସ୍ୟୁଜ୍ କରୁଛନ୍ତି, ଯାହାକୁ ଓମ ସାର୍ ବହୁତ ପରିଶ୍ରମ କରି ପାଇଛନ୍ତି। ଏଇଟା ଗୁଜବ, ଆପଣମାନଙ୍କର ମନଗଢ଼ା କାହାଣୀ। ଆପଣମାନେ ସମସ୍ତେ ମୋ ରୁଦ୍ରକୁ ଭୁଲ ବୁଝୁଛନ୍ତି, ସେ ମୋଟେ ସେମିତି ପିଲା ନୁହେଁ। ମା ହିସାବରେ ମୁଁ କହିବି ସେ ଗୋଟେ ବହୁତ ଭଲ ପୁଅ, ଖାଲି ଗୋଟେ ଭଲ ପୁଅ ନୁହେଁ, ସିଏ ଏ ଦେଶର ଗୋଟେ ଭଲ ନାଗରିକ ବି। କିନ୍ତୁ ସିଏ ଏବେ ମାନସିକ ଅବସାଦର ଶିକାର ହେଇଛି, ଯେଉଁଥିପାଇଁ ସିଏ ଏବେ ସୁଇସାଇଡ୍। ରିଲାକ୍ସ ହେବନି, କ'ଣ ହେଉଛି ଏସବୁ? ତମେ କ'ଣ ସବୁ କହିଯାଉଛ ଶିବାନୀ? ମୁଁ କ'ଣ କହୁଛି ସବୁ ଜାଣିଛି ମୁଁ। ମ୍ୟାଡ଼ାମ ରୁଦ୍ରବାବୁଙ୍କ ମାନସିକ ଅବସାଦର କାରଣ କ'ଣ? ଆପଣମାନଙ୍କ ପାଖରେ ତ ସବୁକିଛି ଅଛି, ଏମିତି କ'ଣ ଅଭାବ ରହିଯାଇଛି ଯେଉଁଥି ପାଇଁ ରୁଦ୍ରବାବୁ ଏମିତି ଡିପ୍ରେସନରେ ଅଛନ୍ତି? ଆପଣ ଠିକ୍ କହିଲେ, ସବୁକିଛି ଅଛି ଆମ ପାଖରେ, କିନ୍ତୁ ରୁଦ୍ର ବହୁତ ହାର୍ଡ଼ୱାର୍କିଂ, ଆଉ ସେ ତା ଡାଡ଼କୁ ବି ବହୁତ ଭଲ ପାଏ, ବହୁତ ସମ୍ମାନ ବି କରେ। ଏଇ ଇଲେକ୍ସନକୁ ନେଇକି ସେ ବହୁତ ଟେନସନରେ ଥିଲା, ତା ନାଁରେ ଅପୋଜିସନ ପାର୍ଟିର ଲୋକମାନେ ଇଆଡ଼ୁ ସିଆଡ଼ୁ ବହୁତ ଗୁଜବ ଉଠାଉଛନ୍ତି, ତାର କାରଣ କେବଳ ଗୋଟେ, ଓମକୁ ବଦନାମ କରି ଓମଙ୍କ ଇମେଜକୁ ନଷ୍ଟ କରିବା, ଯାହା ସମସ୍ତେ ଭାବୁଛନ୍ତି। ରୁଦ୍ର ଜମାରୁ ସେମିତି ନୁହେଁ, ସେ ଏବେ ଜୀବନ ମରଣ ସମସ୍ୟା ସହ ଲଢ଼ୁଛି, ଆଉ ଆମେ ମ୍ୟାମ ଆମେ ଭଗବାନଙ୍କୁ ଡାକୁଛୁ ରୁଦ୍ର ବାବୁ ଶୀଘ୍ର ଠିକ ହେଇଯାଆନ୍ତୁ। NGO ମାଧ୍ୟମରେ ଯେଉଁ ପିଲା ଏଠି ପାଠ ପଢ଼ୁଛନ୍ତି ସେମାନେ ସମସ୍ତେ ଆମ ପରିବାରର ଗୋଟେ ଗୋଟେ ସଦସ୍ୟଙ୍କ ଭଳି, ଆଉ ସେଇଥିପାଇଁ ଆମେ ଏଠିକି ଆସିଛୁ। ହୁଏତ ସେମାନଙ୍କ ପ୍ରାର୍ଥନା ଦ୍ୱାରା ମୋ ରୁଦ୍ର ଠିକ ହେଇଯାଇପାରେ। ବା ମ୍ୟାଡ଼ାମ ବା, ଆପଣଙ୍କ ଚିନ୍ତାଧାରା ବହୁତ ମହାନ। ହଁ ମ୍ୟାଡ଼ାମ, ସବୁ ମଣିଷ ଆପଣଙ୍କ ପରି ହେବା ଉଚିତ। ଯିଏ ନିଜ ପୁଅକୁ ଭୁଲି ସମାଜ ପାଇଁ ଚିନ୍ତା କରୁଛନ୍ତି ସେମିତି ଲିଡରକୁ ଆମେ ସମସ୍ତେ ସପୋର୍ଟ କରିବା ଉଚିତ। ସରି ମିଷ୍ଟର ରୁଦ୍ର ଓମ ପ୍ରକାଶ, ମୁଁ କେବେ ତମ ସୀତା ହେଇପାରିବିନି, ଆମ ଭିତରେ ସେସବୁ କେବେ ବି ସମ୍ଭବ ନୁହଁ। ଦେଖିବାକୁ ତ ତମେ ଏତେ ଖରାପ ନୁହଁ, ହ୍ୟାଣ୍ଡସମ୍ ଅଛ। ହଁ, ସିନେମାରେ ଚେଷ୍ଟା କର, ତମକୁ ତ ହିରୋ ରୋଲ୍ ମିଳିଯାଇପାରେ। ହଁ ସେଇଟା ବାକି ଅଲଗା କଥା, କିନ୍ତୁ ତମ କାମ ତ ପୁରା ଗୋଟେ ଭିଲେନ୍ ପରି। ହେଲେ ଆମ ଦୁଇ ଜଣଙ୍କ ଯୋଡ଼ି କେବେ ବି ହେଇପାରିବନି, ତମେ ନିଆ ହେଲେ ମୁଁ ପାଣି, ତମେ ଗରମ ଚା ହେଲେ ମୁଁ ଥଣ୍ଡା କୋଲ୍ଡ ଡ୍ରିଙ୍କ, ତମେ ରାତିରେ ଚିକ୍ମିକ୍ କରୁଥିବା ତାରା ହେଲେ ମୁଁ ସକାଳର ସୂର୍ଯ୍ୟ। ଆମ ଦୁଇ ଜଣଙ୍କର କେବେ ବି କିଛି ହେଇପାରିବନି, ଚାନ୍ସ ହିଁ ନାହିଁ। ମୋ ରାମଙ୍କୁ ତ ପ୍ରଭୁ ଶ୍ରୀରାମ ହିଁ ପଠେଇବେ।
ଏକ୍ସକ୍ୟୁଜ୍ ମି ସିଷ୍ଟର୍। ହଁ କୁହନ୍ତୁ। ଆଜି ଆପଣଙ୍କ ହସ୍ପିଟାଲକୁ ଗୋଟେ ସୁଇସାଇଡ୍ କେସ୍ ଆସିଥିବ, ପ୍ଲିଜ୍ ଟିକେ କହିପାରିବେ ସେ ଏବେ କେଉଁ କେବିନ୍ ଅଛନ୍ତି? ଆପଣ ପେସେଣ୍ଟଙ୍କ ନାଁ ଜାଣିଛନ୍ତି, କହିପାରିବେ? ରୁଦ୍ରପ୍ରକାଶ ଚୌଧୁରୀ, ଓମପ୍ରକାଶ ଚୌଧୁରୀଙ୍କର ପୁଅ। ଓ ଆପଣ କ'ଣ ତାଙ୍କ ଫ୍ୟାମିଲି ଲୋକ? ହଁ ଭାବି ନିଅନ୍ତୁ। ଓ ସିଏ ତ ଏବେ ଓଟିରେ ଅଛନ୍ତି, ଆଗକୁ ଯାଇକି ଲେଫ୍ଟକୁ ଯିବେ, ତାପରେ ସିଧା। ଥ୍ୟାଙ୍କ ୟୁ ସିଷ୍ଟର। ଓକେ। ହଁ ଶୁଣ, ତମକୁ ତମ ସୀତା ପାଇଁ ଅଲ୍ ଦ ବେଷ୍ଟ। ବିଚାରୀ ତମ ପାଖକୁ ଆସି ବହୁତ ଭୋଗିବ ସିଏ। ଆଚ୍ଛା ହଉ, ମୁଁ ଏଥର ଚାଲି, ଘରେ ସେପଟେ ମା ବହୁତ ବ୍ୟସ୍ତ ହେଇପଡ଼ିବନି।